ଆସ ପିଲାମାନେ, ଆଜି ଆମେ ଓଡ଼ିଆ ବର୍ଣ୍ଣମାଳାର ସ୍ୱର ବର୍ଣ୍ଣ ଲେଖିବା ଓ ଡାକିବା। ଅ ଆ ହର୍ଷଇ ଦୀର୍ଘଇ ହର୍ଷୌ ଦୀର୍ଘୌ ହର୍ଷରୁ ଦୀର୍ଘରୁ ଏ ଐ ଓ ଔ। ସ୍ୱର ବର୍ଣ୍ଣକୁ ନେଇ କିଛି ବାକ୍ୟ ଚିତ୍ର ମାଧ୍ୟମରେ ଦେଖିବା। ଅରେ ଅରଟ, ଆରେ ଆଇ, ହର୍ଷଇ ହର୍ଷଇରେ ଇଟା, ଦୀର୍ଘଇ ଦୀର୍ଘଇରେ ଈଶ୍ୱର, ହର୍ଷୌ ହର୍ଷୌରେ ଉଇ, ଦୀର୍ଘୌ ଦୀର୍ଘୌରେ ଉଣା, ହର୍ଷରୁ ସରୁରେ ଋତୁ, ଦୀର୍ଘରୁ ଦୀର୍ଘରୁରେ ଋଷି, ଏରେ ଏକ, ଐରେ ଐରାବତ, ଓରେ ଓଟ, ଔରେ ଔଷଧ।